ମୁଁ ବର୍ତ୍ତମାନ ଏକ କୁକୁଡ଼ା ଫାର୍ମରେ ଅଛି ଯାହାକି ଅନ୍ୟ କୁକୁଡ଼ା ଫାର୍ମ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଇଏ 2024 ମସିହାର ନୂତନ ଟେକ୍ନୋଲୋଜିର ଆଧାରିତ ଇଏ କୁକୁଡ଼ା ଫାର୍ମ ଯେଉଁଥିରେ ପାଖାପାଖି 20,000 କାପାସିଟିର କୁକୁଡ଼ା ଅଛନ୍ତି। ଇଏ ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ କୁକୁଡ଼ା ଫାର୍ମ ଫୁଲି ଅଟୋମେଟିକାଲି ୟାକୁ ମ୍ୟାନେଜ୍ କରାହେଉଛି। ଏଥିରେ ଲେବର ଖର୍ଚ୍ଚ କମ୍ ରହିଛି ଏବଂ ଯେଉଁଥିରେ କି ଅଧିକା ବେନିଫିଟ୍ ଆସୁଛି। ୟାକୁ ମଧ୍ୟ ଆପଣ ସରକାରୀ ଯୋଜନା ମାଧ୍ୟମରେ ଯେଉଁଟାକି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ମାଧ୍ୟମରେ କରିପାରିବେ। ଏଥିରେ 1 କୋଟି ପର୍ଯ୍ୟନ୍ତ ଖର୍ଚ୍ଚ ହେଉଛି ଏବଂ ଏଥିରେ ସବସିଡି ସରକାରୀ ସହାୟତା ମଧ୍ୟ ରହିଛି। ୟାକୁ କରିଛନ୍ତି କଟକ ଜିଲ୍ଲାର ସାଲେପୁର ବ୍ଲକ ଶ୍ରୀ ତପନ କୁମାର ଭୂୟାଁ ତାଙ୍କର ପାର୍ଟନରସିପ୍ରେ ଆଉ 2 ଜଣ ସାଥୀଙ୍କ ସହ ମିଶି ୟାକୁ କରିଛନ୍ତି ଏବଂ ଏଥିରେ ମଧ୍ୟ ଲକ୍ଷାଧିକ ଟଙ୍କାର ପ୍ରଫିଟ୍ ମଧ୍ୟ ଆସୁଛି। ମୁଁ ଅରବିନ୍ଦ ସାହୁ କୃଷିବିତ୍ କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ଏ 2024 ମସିହାରେ ନୂତନ ଟେକ୍ନୋଲୋଜିରେ କିପରି କୁକୁଡ଼ା ଫାର୍ମ କରିପାରିବେ ଯେଉଁଥିରେ କି ଲେବର ଖର୍ଚ୍ଚ କମ୍ ରହିବ ଏବଂ ଫୁଲି ଅଟୋମେଟିକ୍ ରହିବ ଏବଂ ଏହା ଶୀତତାପ ନିୟନ୍ତ୍ରିତ ଭିତରେ ରହିବେ ଯେଉଁଥିରେ କି ମୋର୍ଟାଲିଟି ପରିମାଣ କମ୍ ରହିବ ଏବଂ ୟା ଭିତରେ ବାସ୍ନା ମଧ୍ୟ ଯେଉଁଟାକି କୁକୁଡ଼ାର ସ୍ମେଲ୍ ମଧ୍ୟ ନାହିଁ। ଏ କୁକୁଡ଼ାମାନଙ୍କ ରୋଗର ପରିମାଣ କମ୍ ରହିବ ବା ମୋର୍ଟାଲିଟି ମଧ୍ୟ କମ୍ ରହିବ। ତେଣୁ ଆସନ୍ତୁ ଏବେ ଜାଣିବା ଏଇ କୁକୁଡ଼ା ଫାର୍ମକୁ କିପରି କରାହେଇଛି, କୋପରି ଭାବେ ୟାକୁ ମ୍ୟାନେଜ୍ କରାହେଉଛି ଏବଂ ଏଥିରେ କେତେ ବେନିଫିଟ୍ ରହୁଛି ଏବଂ ଏଥିରେ ସରକାରୀ ସହାୟତା ମଧ୍ୟ କେତେ ରହିଛି। ଏ ବିଷୟ ସମ୍ପୂର୍ଣ୍ଣ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ୍ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ବର୍ତ୍ତମାନ ଆଲୋଚନା କରିବା ଏ ଅଞ୍ଚଳର ଶ୍ରୀ ତପନ କୁମାର ଭୂୟାଁ ମହୋଦୟଙ୍କ ସହିତ ଯେ କି ବିଷୟରେ ଆମକୁ ତଥ୍ୟ ଦେବେ ଯେ କିପରି ଭାବେ କୁକୁଡ଼ା ଫାର୍ମକୁ କରାଯାଇଛି ଏବଂ ଏଥିରେ କିପରି ବେନିଫିଟ୍ ହେଉଛି ଏବଂ ଏହି ନୂତନ ଟେକ୍ନୋଲୋଜି କେଉଁ ଆଧାରରେ କରାହେଇଛି ଯାହାକି ଚାଷୀ ଭାଇମାନଙ୍କ ପାଇଁ ଆଗାମୀ ପିଢ଼ିଙ୍କ ପାଇଁ ଏକ ପ୍ରେରଣାର ଉତ୍ସ ହିଁ ରହିବ। ବର୍ତ୍ତମାନ ଆମ ସହିତ ଅଛନ୍ତି ଏ ଅଞ୍ଚଳର ରିଟାୟାର୍ଡ ବ୍ୟାଙ୍କ ଅଫିସର ଶ୍ରୀ ତପନ କୁମାର ଭୂୟାଁ ମହୋଦୟ ଯାହାଙ୍କୁ କୃଷି ସମ୍ପଦା ତରଫରୁ ସ୍ୱାଗତ କରୁଛି। ନମସ୍କାର। ନମସ୍କାର ଆଜ୍ଞା। ଆମେ ଏବେ ଦେଖୁଛୁ ବହୁତ ବଢ଼ିଆ କୁକୁଡ଼ା ଫାର୍ମ ରହିଛି ଯେଠିକି 20,000 କାପାସିଟିର ରହିଛି। ଏଭଳି ଆହୁରି ମଧ୍ୟ ଗୋଟେ କୁକୁଡ଼ା ଫାର୍ମ ରହିଛି। ତେଣୁ ଏକ ସମ୍ପୂର୍ଣ୍ଣ ନୂତନ ଟେକ୍ନୋଲୋଜିରେ କରାହେଇଛି ଯେଉଁଥିରେକି ଫୁଲି ଅଟୋମେଟିକ୍ ହିସାବରେ କରାହେଇଛି। ଏଥିରେ କୌଣସି ଲେବରର ଆବଶ୍ୟକତା ପଡ଼ୁନି। ଅତି କମ୍ରେ 1-2 ଜଣ ଲେବର ମଧ୍ୟ ଏ ଟୋଟାଲ୍ ଫାର୍ମକୁ ମ୍ୟାନେଜ୍ କରିପାରୁଛନ୍ତି ଏବଂ ତା ଛଡ଼ା ଏଠି ଶୀତତାପ ନିୟନ୍ତ୍ରିତ ହୋଇଛି। ତେଣୁ ଏଇ ଯେଉଁ ଟେକ୍ନୋଲୋଜି କରାହେଇଛି ଏଥିରେ ୟାକୁ କେଉଁପରି ଭାବେ ମ୍ୟାନେଜ୍ କରୁଛନ୍ତି ଏବଂ ଏଇ ଯେଉଁ ଟୋଟାଲ୍ ପ୍ରୋସେସ୍ କେଉଁ କମ୍ପାନୀ ସହାୟତା ପରିଚାଳନା କରୁଛନ୍ତି? ଆମେ ପ୍ରଥମେ ୟାକୁ ଆରମ୍ଭ କରିଥିଲୁ। ଆମର 2ଟି ଫାର୍ମ ଏଇଭଳି ଭାବରେ ଅଛି। ଗୋଟା ପ୍ରଥମେ ଆରମ୍ଭ କରିଥିଲୁ 2022 ମସିହାରେ। ସେଇଟାକୁ ଇଣ୍ଡିଆନ ବ୍ରଏଲର ରାୟପୁର ସହିତ ଆମେ କୋଲାବୋରେସନରେ କରିଥିଲୁ ଏବଂ ସେଇଟାରେ ମଧ୍ୟ କୋଲାବୋରେସନ କଲା ପରେ ତାପରେ ଆଉ ଟିକେ ବେଟର ଟେକ୍ନୋଲୋଜିରେ ଆମେ ସବୁବେଳେ ଥାଉ ଅନ୍ୱେଷଣରେ କେଉଁଠି ବେଟର ଏଇଖା ବାରାମତି ଆଗ୍ରୋ ଲିମିଟେଡ଼ ଅଣ୍ଡରରେ ବର୍ତ୍ତମାନ ଏ ଫାର୍ମଟି କରିଛୁ ଯେଉଁଠିକି ସିଏ ହେଉଛି ୱେଷ୍ଟବେଙ୍ଗଲର। ସିଏ ଆମକୁ ଟିକେ ବେଟର ଟେକ୍ନୋଲୋଜି ଦେଲା ଏବଂ ଆମକୁ ଟିକେ ମାନେ ସୁବିଧା ପଡ଼ିଲା। ଆଉ ଏହି ହିସାବରେ ଆମେ ତାଙ୍କ ଅଣ୍ଡରରେ ବର୍ତ୍ତମାନ ଏଇ ଫାର୍ମଟି କରୁଛୁ। ଏଇଟା ପ୍ରଥମ ବ୍ୟାଚ୍ ଆମର କୁକୁଡ଼ା ପଡ଼ିଛନ୍ତି। ଆଉ ତେଣୁ ଏସବୁ ଯାକ ଯେଉଁ ଶୀତତାପ ନିୟନ୍ତ୍ରିତ ନୁହେଁ ଟେମ୍ପରେଚର କଣ୍ଟ୍ରୋଲ ଆଉ ଟେମ୍ପରେଚର ଯେଉଁ କୁକୁଡ଼ାକୁ ଯେତିକି ଟେମ୍ପରେଚର ଦରକାର ଆମର ସେନ୍ସର ମାଧ୍ୟମରେ ସେ କଣ୍ଟ୍ରୋଲ ହୋଇଯାଏ। ଆମେ ସେଠି ଦେଖିକିରି ସେଇ ଟେମ୍ପରେଚରଟା ମେଣ୍ଟେନ୍ କରୁ। ତାଦ୍ୱାରା କି କୁକୁଡ଼ାଙ୍କର ଟିକେ ମୋର୍ଟାଲିଟି ପରିମାଣ କମିଯାଏ। ରୋଗ ହେବା ପାଇଁ ମଧ୍ୟ ଟିକେ କମ୍ ଲାଗୁଛି। ଆଉ 2 ଜଣ ଲୋକ ମାତ୍ର ଖାଲି ଦାନା ପାଣି ଦେଇଦେଲେ ହେଲା। ସବୁ ଯାକ ସେ ଦାନା ପାଣି ବି ମେସିନ୍ ଦ୍ୱାରା ହେଉଛି। ଆଉ ସେପଟରେ ଏକ୍ଜଷ୍ଟ ଫ୍ୟାନ୍ ବି ଲାଗିଛି। ଫ୍ୟାନ୍ ଦ୍ୱାରା ଆ ଭିତରେ ଯେଉଁ ଗନ୍ଧଟାକୁ ସିଏ ବାହାର କରିଦେଉଛି। ଏଇଭଳି ଭାବରେ ଆମେ କରିଛୁ। ଆଉ ଦାନା ଦେଉଛନ୍ତି କ'ଣ କେଉଁ ପ୍ରକାରର ଦାନା ସବୁ? ଦାନା 4 ପ୍ରକାରର ଅଛି। ଗୋଟା ହେଉଛି 0ରୁ 7 ଡେଜ୍ ପର୍ଯ୍ୟନ୍ତ ଗୋଟା ରହୁଛି ଯେଉଁଟା ପ୍ରି ଗ୍ରୋୟର ପ୍ରି ଷ୍ଟାର୍ଟର ସେଇଟା 0ରୁ 7 ଦିନ ପର୍ଯ୍ୟନ୍ତ ଗୋଟା ପ୍ରକାର ଦାନା ରହୁଛି। ଗୋଟା ରହୁଛି 8ରୁ 14 ଦିନ ପର୍ଯ୍ୟନ୍ତ ରହୁଛି ସେଇଟାକୁ ଷ୍ଟାର୍ଟର ପ୍ରି ଷ୍ଟାର୍ଟର ଏଇଟାର ଦ୍ୱିତୀୟ ପର୍ଯ୍ୟାୟ। ତୃତୀୟ ପର୍ଯ୍ୟାୟଟା ହେଲା 8 ଦିନରୁ 24 ଦିନ ପର୍ଯ୍ୟନ୍ତ ସେଇଟା ଗ୍ରୋୟର ମାନେ ବର୍ଦ୍ଧକ ବଢ଼ିବ। ସେତେବେଳେ କୁକୁଡ଼ା ମାନେ ବଢ଼ିବେ। 24ଟା ପରଠାରୁ କୁକୁଡ଼ା ଉଠିବା ପର୍ଯ୍ୟନ୍ତ ବିକ୍ରି ପର୍ଯ୍ୟନ୍ତ ସେଇଟା ହେଉଛି ଫିନିସର ତାକୁ କହୁଛି। ଏମିତି ହେଲା 4 ପ୍ରକାର ଷ୍ଟେଜ୍ ପ୍ରି ଷ୍ଟାର୍ଟର, ଷ୍ଟାର୍ଟର, ଗ୍ରୋୟର
फिनिशर এইভাবে ভাবে 4 প্রকার দানা দিয়া হচ্ছে সে দানা সব কোম্পানি যারা করিকি দଉଛି আমি এটি দানা কিছু করু সে তাঙ্ক গাড়ি আনি পৌঁছাନ୍ତି আমি খালি লোক মাধ্যমে সেটা বিতরণ করু এই মেশিন মাধ্যমে আপনার মানে দেখিপারুଥିବେ সব লাগিছি বড় বড় কন্টেনর তার ধরে খালি উজাড় দেবো মেশিন তাকে সব টাଣି নেব শেষ পর্যন্ত পৌঁছাইব কুকুড়া মানে খাইবে তারপরে কুকুড়াঙ্ক পানি মধ্যে সেইপরি লাগিছি আপনার 2টা টাঙ্কি আছে গোটাଏ টাঙ্কিরে খালি পানি দেଉଛୁ ଆଉ ଗୋଟା টাঙ্কিরে ରଖିଛୁ ସେଥିରେ ଯେଉଁ ଔଷଧ ଭ୍ୟାକ୍ସିନ୍ ଗୁଡ଼ାକ କି ତାଙ୍କର ଯାହା ଯାହା ଦରକାର ପ୍ରତିରୋଧକ ଔଷଧ ଗୁଡ଼ା ତା ଦେହରେ ମିଶାଇ ଦେଉ ସେ ପାଣି ମାଧ୍ୟମରେ କୁକୁଡ଼ା ପିଏ ଆଉ ସବୁ କୁକୁଡ଼ାଙ୍କୁ ଗୋଟି ଗୋଟି ତ ଖୋଇବା ସବୁ ଉପରେ ନୁହେଁ ତେଣୁ ସେଥିରେ ତା ଭିତରେ ଲୋକ ପଶିବା ମନା ସବୁ ମନା ତା ଭିତରେ କେହି ପଶିବେ ନାହିଁ ଏଇଥିପାଇଁ ତା ଦ୍ୱାରା ପଶିଲେ କ'ଣ ହେବ କଣ୍ଟାମିନେସନ୍ ଇନଫେକ୍ସନ୍ଟା ବଢ଼ିବ ସେଇଟାକୁ ପ୍ରତିରୋଧ କରିବା ପାଇଁ ଏହିସବୁ ବ୍ୟବସ୍ଥା କରାହେଇଛି ଆମର ଚାଲିଛି ଆଉ ମୋର ଚାଷୀ ଭାଇମାନଙ୍କୁ ମଧ୍ୟ ବି ଅନୁରୋଧ ଆପଣମାନେ ସବୁବେଳେ ସେ ଟ୍ରାଡିସନାଲ୍ ଜିନିଷରେ ନ ଲାଗି ଏଇସବୁ ଉନ୍ନତ ମାଧ୍ୟମର ଜ୍ଞାନକୌଶଳକୁ ଆହରଣ କରନ୍ତୁ ଏବଂ ତାକୁ ପ୍ରୟୋଗ କରନ୍ତୁ ଆପଣମାନେ ବି ଲାଭବାନ ହୁଅନ୍ତୁ ଏତିକି ହେଉଛି ମୋର ସେମାନଙ୍କୁ ଗୋଟେ ଅନୁରୋଧ ଏ ଯେଉଁ ଟେମ୍ପରେଚର ମେଣ୍ଟେନ୍ କରୁଛନ୍ତି ହ୍ୟୁମିଡିଟି ମେଣ୍ଟେନ୍ କରାହେଉଛି ଏଇଟା କେଉଁ ଏଥିପାଇଁ କିଛି ନାଇଁ ସେ କମ୍ପାନୀ ବାଲା ଆସିକି ତାଙ୍କର ସବୁ ମେସିନ୍ ଲାଗିଛି ଆପଣ ତ ଦେଖିଛନ୍ତି ମେସିନ୍ ଲାଗିଛି ଇଲେକ୍ଟ୍ରିସିଟି କଣ୍ଟ୍ରୋଲ ସବୁ ସୁଇଚ୍ ମାଧ୍ୟମରେ ହେଉଛି ଆମର ତା ଭିତରେ କିଛି କରିବାର ନାହିଁ ଆ ଭିତରେ ଘର ଆମର ଦେଖ ଉପରରେ ବି ସିଲିଂ ହେଇଛି ସିଲିଂ ହେବା ଦ୍ୱାରା ଆମର ଟିକେ ଇଲେକ୍ଟ୍ରିସିଟି ଖର୍ଚ୍ଚଟା କମ୍ ରହୁଛି କିନ୍ତୁ ଆ ଦେହରେ ଗୋଟିଏ କଥା କରିବାକୁ ପଡ଼ିବ ଆପଣ ଜେନେରେଟର ଯଦି 2 ମିନିଟ୍ ପାଇଁ ଲାଇନ୍ କଟିଯାଏ ଜେନେରେଟର ଯଦି ଷ୍ଟାର୍ଟ ନ କୁକୁଡ଼ା ଯାକ ସବୁ ମରିଯିବେ କାରଣ ଟେମ୍ପରେଚର ମେଣ୍ଟେନ୍ ହେଇପାରିବନି ସେମାନେ ଅନ୍ଧାର ହେଇଯିବ ଇଏ ହେବ ତେଣୁ ଆମର ସେଇଟା ଅଟୋ କନେକ୍ସନ୍ ହେଇଛି ମାନେ ଗୋଟାଏ ଫେଜ୍ ଲାଇନ୍ ଚାଲିବ 3 ଫେଜ୍ ଲାଇନ୍ର ଯଦିଓ ବ୍ୟବହାର ଏଠି ହେଉଛି ଗୋଟାଏ ଫେଜ୍ ଲାଇନ୍ ଚାଲିଗଲେ ମଧ୍ୟ ବି ଜେନେରେଟର ଷ୍ଟାର୍ଟ ହେଇଯିବ କାରଣ ସେଇ ଫେଜ୍ ଉପରେ ଯେଉଁ କଣ୍ଟ୍ରୋଲ ରହିଥିବ ସେଗୁଡ଼ା ସବୁ ବନ୍ଦ ହେଇଯିବ ତେଣୁ ଅଟୋମେଟିକାଲି ସେ 3ଟାକ ଫେଜ୍କୁ ଆଉଟ୍ କରିଦେବ ଡିପାର୍ଟମେଣ୍ଟର ସପ୍ଲାଇଟାକୁ ଆଉ ସିଏ ତାର ଆମ ଜେନେରେଟର ସପ୍ଲାଇଟା ଚାଲିଲା ଯେମିତି ସିଏ ଆସିଯିବ ଇଏ ଅଟୋମେଟିକାଲି ବନ୍ଦ ହେଇଯିବ ସେଇ ଯେଉଁ ଡିଜେଲ ଖର୍ଚ୍ଚ ସେଗୁଡ଼ା ସବୁ ଆମକୁ କରିବାକୁ ପଡ଼ୁଛି କମ୍ପାନୀ ସେଗୁଡ଼ା ଦିଏନି ସେଗୁଡ଼ା ଆମକୁ ଯେଉଁ ଯେତିକି ପରସେଣ୍ଟେଜ ସେ ଦେଉଛି ପଇସା ଆମେ ସେଇଥିରୁ ଆମର ଲେବର କଷ୍ଟ ଏବଂ ଇଲେକ୍ଟ୍ରିସିଟି ମେଣ୍ଟେନାନ୍ସ ସେଗୁଡ଼ା ସବୁ ଆମର ଆଉ ଅନ୍ୟାନ୍ୟ ସବୁ ଜିନିଷ ତାର ସିଏ କୁକୁଡ଼ା ଦେବାଠାରୁ ଆରମ୍ଭ କରିକିରି କୁକୁଡ଼ା ମାର୍କେଟିଂ ହେଉଛି ସବୁ ତାର ଦାୟିତ୍ୱ ଆମର କିଛି ଆମର ସେଇଟା କିଛି ଚିନ୍ତା କରିବାର ନାହିଁ ଆମ ବେନିଫିଟ୍ ଆମେ ପର କେଜି ହିସାବରେ ମାର୍କେଟ ଅନୁସାରେ କେତେବେଳେ 12 ଟଙ୍କା ଠାରୁ 15 ଟଙ୍କା ପର୍ଯ୍ୟନ୍ତ ରହୁଛି ପର କେଜି ହିସାବରେ ଦେଉଛନ୍ତି ସେଗୁଡ଼ା ଆମର ବାର୍ଗେନିଂ ଉପରେ ଡିପେଣ୍ଡ କରୁଛି ଆମର ମେଣ୍ଟେନାନ୍ସ ଉପରେ ଡିପେଣ୍ଡ କରୁଛି ତେଣୁ ସେଗୁଡ଼ା କରିଲେ ସେଗୁଡ଼ା ଆପଣ ପରବର୍ତ୍ତୀ ଷ୍ଟେଜ୍ରେ ଚାଷୀମାନେ ଜାଣିପାରିବେ ସେଗୁଡ଼ା ତ ଇଏ ମାଧ୍ୟମରେ କହିହେବ ନାହିଁ ଆଉ ତେଣୁ ସେଗୁଡ଼ାକ ଗୋଟେ ବ୍ୟାଚ୍ରୁ जोटा 20,000 आप कुकुड़ा ग्रो करते बेनिफिट आप बेनिफिट से अनुसार हिसाब कले ओजन अनुसार कुकुड़ा जो उठेब से तो कुकुड़ा 33 दिन ठार 42 दिन भितर उठी जाती से 33 दिन बेले सी जो दिन उठेब से दिन कुकुड़ा ग्रोथ जहाँ से अनुसार हम आम 10-10 टी कुकुड़ा ओजन होकर गुड़ाक ओजन हो 10-10 कुकुड़ा से गाड़ी आनी सी गाड़ी से आम खाली गाड़ी में देदेव आदेले से नहीं से अनुसार कुकुड़ा बेले बेले कुकुड़ा 10टा 25 केजी रु हाराहारी खूब हेले 32 केजी पर्यंत हुए 30 केजी 32 केजी कारण जिते अधिका दिन से रखिए दाना खर्च से अधिका से अनुसार प्रॉफिटेबिलिटी कमिज तेणु से उठे तत्पर होती से आमर किसी चिंता करें आम से अनुसार आम पैसाटा पाऊ कौन परसेंटेज जहाँ पाइबा कथा पाऊ हाराहारी हिसाब कले हम सेमती हिसाब करना थरक पाऊ पुनः आम खर्च अच्छी इलेक्ट्रिसिटी अच्छी मेंटेनेंस अच्छी दरमा दौचु घर इन्वेस्टमेंट करूँ से इन्वेस्टमेंट पैसा तो पुणी से आडजस्ट करूँ आउ रातारात हेनी 5 वर्ष 10 वर्ष लगे तेणु से पैसा रू कर गोटा यही हिसाब से पुराना फार्म बैच हो 24 मासरे 13टा बैच उठे हाराहारी 2टा बैच किंतु से ठीक चलो ये हम जदि पाग जुग भल मंद थी बैच उठीगला 15 दिन गैप पीरियड रहा या भितर सब जाक सफा हम पुणी सानिटाइज हम ड्राई हम तापर चिक्स आसवे से जो 42 दिन 60 दिन 18 दिन भितर एगुड़ा सब करा पड़ो सेटा सब आम खर्च करा पड़ो कंपानी किसी दब नहीं एवरेज आसो से 2 लाख टका पाखापाखि आसू कोटी टकार इन्वेस्टमेंट आ कौन रास्तार 50 लाख बेनिफिट आम के आशा कोटी टकार ऊर्ध कोटी 20 लाख 30 लाख ताधर भी अच्छी सरकार भी सब्सिडी देवे आम कार्यक्रम देखिले आम बैच हो 50% सरकार योजना मुख्यमंत्री कृषि उद्योग योजना केते परसेंट सब्सिडी
ରହିଛି 50% ଅଛି 50% ସ୍ତ୍ରୀ ଲୋକଙ୍କ ନାଁରେ ହେଲେ 50% ହେବ ଆମେ ସବୁ ଆମର ମିସେସ୍ ମାନଙ୍କ ନାଁରେ ସବୁ କରିଦେଇଛୁ ତେଣୁ ତାଙ୍କ ନାଁରେ ଇଏ ହେଉଛି ଆଉ ତେଣୁ ଆଶା କରୁଛି ଏଇଭଳିଆ କୁକୁଡ଼ା ଫାର୍ମ କଲେ ଆମର ନୂତନ ଟେକ୍ନୋଲୋଜିରେ କୁକୁଡ଼ା ଫାର୍ମ କଲେ ଏଥିରେ ଲେବର ଖର୍ଚ୍ଚ କମ୍ ରହିବ ଏବଂ ଏ ଫୁଲି ଅଟୋମେଟିକ୍ କରାହେଇଛି ଏବଂ ଟେମ୍ପରେଚର ମେଣ୍ଟେନ୍ କରାହେଇଛି ହ୍ୟୁମିଡ଼ିଟି ମେଣ୍ଟେନ୍ କରାହେଇଛି ତେଣୁ ଏଥିରେ ଅଧିକ ସମସ୍ୟା ଦେଖାଯିବନି ଏବଂ ମୋର୍ଟାଲିଟି ମଧ୍ୟ କମ୍ ରହିବ ତେଣୁ ଆପଣ ଆଗାମୀ ପିଢ଼ି ପାଇବେ ମୋର ଏଇଟା ହେଉଛି ମୋର ପରାମର୍ଶ ହେଉଛି ଆପଣମାନେ ଯୁବ ଉଦ୍ୟୋଗୀମାନେ ଏଇସବୁ ଜିନିଷରେ ଟିକେ ନିଜକୁ ନିୟୋଜିତ କରନ୍ତୁ ଧ୍ୟାନ ଦିଅନ୍ତୁ ଏଥିପାଇଁ ମଧ୍ୟ ବ୍ୟାଙ୍କ ସହାୟତା ଅଛି ମୁଁ ଜଣେ ବ୍ୟାଙ୍କର ପୂର୍ବତନ ଅଧିକାରୀ ହିସାବରେ ଆପଣମାନଙ୍କୁ କହୁଛି ସବୁ ବ୍ୟାଙ୍କ ୟାକୁ ସାହାଯ୍ୟ କରିବା ପାଇଁ ଆଗଭର ହେଉଛନ୍ତି ବର୍ତ୍ତମାନ ଆଉ ସେଇ ଯେଉଁ ପୂର୍ବକାଳର ଅବସ୍ଥା ନାହିଁ ଆପଣ ସମ୍ପୂର୍ଣ୍ଣ ଭାବରେ ବ୍ୟାଙ୍କରୁ ସହାୟତା ପାଇ ଏସବୁ କଲେ ମଧ୍ୟ ବି ଆପଣ ସରକାରୀ ସହାୟତା 50% ପାଇବେ ବାକି 50%କୁ ଆପଣ ଏଇ ଯେଉଁ ଲାଭ ମାଧ୍ୟମରେ ବ୍ୟାଙ୍କରେ ଇନଷ୍ଟଲମେଣ୍ଟରେ ସୁଝିପାରିବେ ଯାହାଦ୍ୱାରା କି ଆପଣ ଖୁବ୍ ହେଲେ 5 ବର୍ଷ ଭିତରେ ଆପଣ ସମ୍ପୂର୍ଣ୍ଣ ଲୋନ୍ ସୁଝି ଦେଇପାରିବେ ତେଣୁ ସେଇଟା ବଡ଼ ଜିନିଷ ରଖୁଛି ଆପଣଙ୍କର ପରିଶ୍ରମ ନିଜର ନିୟତ ନିଜର ମାନେ ସମୟ ଏସବୁ ଦେବାକୁ ପଡ଼ିବ ତା ଦେହରେ ଏସବୁ ଜିନିଷ କଲେ ସବୁ ଜିନିଷ ଆଉ ପରିଶ୍ରମ ନ କଲେ ଆଜ୍ଞା ବର୍ଷାରେ ଅଛି କଷ୍ଟ କଲେ କୁଷ୍ଠ ମିଳେ ଆମେ ଯଦି କଷ୍ଟ ନ କରିବା କୁଷ୍ଠକୁ କେମିତି ପାଇବା କୁଷ୍ଠ ହେଉଛି ଏଇ ଆମର ସବୁ ଆମେ କରୁଛୁ ଆମେ ଆସିକି ବୃଦ୍ଧ ହେଲୁଣି ଆମେ କେତେବେଳେ ଆମର ପର ପିଢ଼ିଙ୍କ ପାଇଁ ଏଗୁଡ଼ା ସବୁ ଉତ୍ସାହ ତାଙ୍କୁ ଦେଇକି ଯିବୁ ସେମାନେ ତାଙ୍କର ମେଣ୍ଟେନ୍ କରିବେ ଏହା ହେଉଛି ମୋର ବକ୍ତବ୍ୟ ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି ଆପଣମାନେ ଉଦ୍ୟୋଗୀମାନେ ଏଥିରେ ନିଜକୁ ନିୟୋଜିତ କରନ୍ତୁ ଏବଂ ଲାଭ ନିଶ୍ଚିତ ପାଇବେ ମୁଁ ଏଇଟା ଆପଣମାନଙ୍କୁ ସମ୍ପୂର୍ଣ୍ଣ ପ୍ରତିଶ୍ରୁତି ମଧ୍ୟ ଦେଉଛି ସମ୍ପଦ ତରଫରୁ ଆପଣ ଅନେକ ଅନେକ ଧନ୍ୟବାଦ ନମସ୍କାର